ଭାଇ ହନୁମାନ ଚାଳିଶା କଣ ସତରେ ଜେଲ ଭିତରେ ଲେଖା ହେଇଥିଲା? ହନୁମାନ ଚାଳିଶା ମୋଗଲର ସମ୍ରାଟ ଆକବର ଦିନେ କ'ଣ କଲେ ନା ଆମର ଗୋସ୍ୱାମୀ ତୁଳସୀ ଦାସଙ୍କୁ ଡାକିଲେ ତାଙ୍କ ରାଜ ଦରବାରକୁ, ଆଉ ଡାକିକି କହିଲେ କିଛି ଚମତ୍କାର ଦେଖେଇବାକୁ। ତ ଆମ ତୁଳସୀ ଦାସ ଜି ସେତେବେଳେ କହିଥିଲେ ମୁଁ କୌଣସି ଯାଦୁଗର ନୁହେଁ, ମୁଁ କେବଳ ଶ୍ରୀରାମଙ୍କ ଭକ୍ତ। ଏ କଥା ଆକବରକୁ ଖରାପ ଲାଗିଥିଲା, ଆଉ ସେ ଫତେପୁର ଜେଲରେ ଆମ ତୁଳସୀ ଦାସଙ୍କୁ ରଖିଦେଇଥିଲେ। ଆଉ ତା ଭିତରେ ତୁଳସୀ ଦାସ 40 ଚୌପାଇ ଲେଖିଥିଲେ, ଯେଉଁଟାକୁ ଆମେ ଏବେ ହନୁମାନ ଚାଳିଶା ରୂପରେ ଜାଣୁଛେ। ଆଉ ଯେତେବେଳେ ସିଏ ତୁଳସୀ ଦାସ ଲେଖି ସାରିଥିଲେ ଆମର ହନୁମାନ ଚାଳିଶା, ସେତେବେଳେ ମାଙ୍କଡ଼ମାନେ ମିଶିକି ଆକବରଙ୍କ ରାଜବାଟୀ ଆଉ ଜେଲ ଉପରେ ଏମିତି ଆକ୍ରମଣ କରିଥିଲେ, ରାଜାଙ୍କ ସହିତ ପ୍ରଜା ସମସ୍ତେ ଭୟରେ ଥରୁଥିଲେ। ତ ସେତିକିବେଳେ ଆକବର ତାଙ୍କ ଭୁଲ ବୁଝିପାରିଥିଲେ, ଆଉ ଆମ ତୁଳସୀ ଦାସ ଜୀଙ୍କୁ ସମ୍ମାନର ସହିତ ଜେଲରୁ ବାହାର କରିବାକୁ ଆଦେଶ ଦେଇଥିଲେ। ଆଉ ଯେତେବେଳେ ତୁଳସୀ ଦାସ ଜୀ ବାହାରିଥିଲେ, ମାଙ୍କଡ଼ମାନେ ଶାନ୍ତ ହୋଇଥିଲେ ଆଉ ନିଜ ସ୍ଥାନକୁ ପଳେଇ ଯାଇଥିଲେ। ସେଥିଲାଗି ହନୁମାନ ଚାଳିଶାକୁ ସଙ୍କଟ ମୋଚନ କୁହାଯାଏ। ଯେତେ ରୋଗ ବୈରାଗ ଦୁଃଖ କଷ୍ଟ ଥାଉ, ଯଦି ଆମେ ହନୁମାନ ଚାଳିଶା ପାଠ କରିବା ସବୁ କଟିଯିବ। ଏମିତିକି ଭୂତ ପିଶାଚ ବି ପାଖକୁ ଆସିବେନି। ହନୁମାନ ଚାଳିଶା ବହୁତ ପାୱାରଫୁଲ୍। ସବୁବେଳେ ହନୁମାନ ଚାଳିଶା ପଢ଼, ଆଉ ଶ୍ରୀରାମଙ୍କ ସହିତ ହନୁମାନଙ୍କୁ ବି ଡାକ, କୌଣସି ସଙ୍କଟ ରହିବନି ମୋ ଭାଇ। ଜୟ ଶ୍ରୀରାମ, ଜୟ ହନୁମାନ।